बालेश्वर पौरपालिकार 27 नंबर वार्ड रहुची ये हूँ चित्र आपण जानिथांतु ये हूँ 27 नंबर वार्ड जोटिकि म्युनिसिपालिटर स्वच्छ भारत अभियान जो माने काम करछंती अर्थात स्वीपर जो माने काम करछंती से मानकर बस्ती हूँ 27 नंबर वार्ड दीर्घ पाखापाखि 10-15 वर्ष हो से माने दाबी करछंती तांका गाँव को एक रास्ता नाही एवं तांका गाँव को एक रास्ता करा जाउ जोति पाई रास्ता न होबा कारण आज एक जड़े महिलांकर जेहेकु मृत्यु घटुच्छे बोले से अभियोग करते बारंबार जिला प्रशासन ठार आरंभ कर जो मैंने स्थानीय राजनेता अच्छा से निकट अभियोग करते कि आम गाँव को एक रास्ता कराओ जहाँफल अग्निशम विभाग ठार आरंभ कर जो आंबुलांस से आसिक पहुँच पार कि सब कार्य हो पारा नहीं फल आज जड़े महिला सामान्य झड़ा कारण एक मृत्यु होने अभियोग करें आप देखुं ये हूँ से आदिवासी चाईर चित्र बर्तमान जड़े महिला जी को तीनटा बेलू से तांकर देह असुस्थ सामान्य असुस्थ है पर देहांत है से अभियोग कर संपर्क जन अच्छा आम प्रतिक्रिया टे ना आज्ञा मैडम कौन घटना होता जो कि परिस्थिति है कौन नहीं झाड़ा होता आकु आज सका नौती अदा बास्तर डेट होगा काद तो काद आमर बेजाए काद आप आसिले देखिले ना से मु तो कम बसा को जाती खाली मो झी थी आ मो पु कई नथिले आंबुलांस को फोन आंबुलांस आसी पारन ये मना करा ही आगुरु आंबुलांस आसी पारन आंबुलांस आसी था आपर से जहाँ भी सी बची पारिथा ना से ठेलार मु नहीं जाती बची पारिथा ना ना से भगवान को मालूम मोर एत अरुणी काद जुगर आम को बहुत हरियाण करदट कादर आगुरी या पूर्व क्या जनई रास्ता ठीक कर जनाई बहुत थर जनाई थे अदे नुए बहुत थर जनाई तथापि रास्ता पार्लानी भाई कि जो रास्ता हो पार्लानी बोली आंबुलांस आसी पार्लाना जो आप कौन है बेसि आपं जो आप मृत्यु है भाव मार मृत्यु देखुं जो भाई शोक सत पर देखे झील कहते जेहेतु रास्ता हो पार ना से माँ को देहांत है आज्ञा आपण मैंने जानते बहुत समय जनप्रतिनिधि आप बहुत कार्य हाथ को नौ उन्नतिमूलक कार्य जो कथा कहते हैं 27 नंबर वार्ड में जो महिला जनक कहते यदि आंबुलांस आसी पारिथाता माँ को से रास्तार पहुँची पार हस्पिटाल पहुँची पार मार जीवन हुए तो बची पारिथाता ये बोली जो परिस्थिति उपजी को नहीं कौन कह देखु ये गोटे बहुत ही मर्माहत परिस्थिति आसला बेलू मार देहांत हो गला मंजू मुर्मू नामक जो महिला जनकर देहांत हो जाए वास्तविक ये सरकार असल चित्र को आज पदार पकई कि सामान्य रास्तापी जीवन चलीगला जदि आज ये रास्ता होता आंबुलांस आसी पारिथाता सामान्य झाड़ा टीए होता आम जहाँ डायग्नोसीस कथबार्तर जहाँ लगुच कि डायरिया ही थाई पारे यूँ मात्र अधा किलोमीटर रु कम बाट हो हॉस्पिटल किंतु एत कम रास्ता सहर उपकंठस्थ ये इलाका किंतु ये रास्ता एत अबरदस्ता पांच थर सात थर म्युनिसिपालिटी को आणिक देखेबा एग्जीक्यूटिव अफिसर को आणिक देखाई फिर भी ये रास्ता करा जाऊ ना प्रशासन अवहेला भावुंत ना जनप्रतिनिधि अवहेला ना देखो तो ये बिस्कुल भाव निर्वाचन तो है ना जन निर्वाचित प्रतिनिधि कई नाते जे निर्वाचित प्रतिनिधि तांकर भी एटी दृष्टि पड़ूना जो मैंने प्रशासनिक अधिकारी रे लोक सेवा कर मनोवृत्ति रहा भी से मनोवृत्ति को से उपजी ना जहाद्वारा रास्ता हो पारा ना एम्बुलांस आसी पारा ना सामान्य रोग भी लोक देहांत होगा जो भाई कहते हैं रास्ता हो पारा ना सामान्य झाड़ा होता जेहेतु मेडिकल पहुँची पारे ना से देहांत है आज्ञा कौन कह जो बस्ती रर्तन जो परिस्थिति उपजी आम आसलू देख लु पाखापाखी आंठुए दहड़े जो कादू रही प्रकृत कौन घटना कौन घटना होती आमर जदि कौन जदि गोटे रास्ता क्लीन था तेने गोटे आंबुलांसटा जदि आसी पार था आज ये डेड बोर्डटा एरक पड़ न था से लोक आमर आराम से मेडिकल जाकि भी सुस्थ हो पार था किंतु कौन सी मत यू टेकिकी नहीं गला से अवस्था रही है मैंने निहाती 45 मिनट लगे गोटे पेसेंट को यू टेकिकी नहीं जावाई छक को ये हूँ बालेश्वर मुख्य चिकित्सालय मात्र 50 मीटर दूर आम भी कहे 50 मीटर दूर आम आवाज मारदे लोक शुणी ने कि आम जापरूना ना
କେମିତି ଯାଇପାରିବା ଏଇଭଳିଆ ରାସ୍ତା ଦୁଷରୁ। ରାସ୍ତା ଆପଣଙ୍କର ଏବେକାର ସମସ୍ୟା ନା ଦୀର୍ଘ ଦିନର? ଆଜିକା ଦୀର୍ଘ ଦିନ ହେଇଗଲାଣି, ଆଜିକା 30 ବର୍ଷ 40 ବର୍ଷ 45 ଯେବେଠୁ ଆମେ ଏଠୁ ରହିଲୁଣି ବାସିନ୍ଦା ହେଇଗଲୁଣି ସେବେଠୁ ଆମର ଡକ୍ୟୁମେଣ୍ଟ ସବୁ କିଛି ଅଛି, କାହାରି ଦୃଷ୍ଟି ପଡ଼ୁନାହିଁ କି ଯେ ଏଠି ଗୋଟେ କ'ଣ କରିପାରିବା ବୋଲିକି। ସରକାର ଯେ କହୁଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ର କଥା ହେଉ କି ଅନ୍ୟ ଗମନାଗମନ କଥା ହେଉ, ସବୁ ପ୍ରକାର ସୁବିଧା ସୁଯୋଗ ସରକାର ଯୋଗାଇ ଦେଉଛନ୍ତି, ଏଠି କାହିଁକି କରାଯାଉନି? କ'ଣ ପାଇଁ କରାଯାଉନି ସେଇଟା ତ ଆମେ ବି ଚାହୁଁଛେ କି ଆମର ଏଇ ଜିନିଷଟାକୁ ଆମକୁ ଦରକାର, କି ଆମର ବି ଯେମିତିକା ସରକାର ଯେମିତିକା ସବୁ ଜାଗାରେ ଗମନାଗମନ କରିଦେଇଛନ୍ତି ଆମର ଏଠି ଦରକାର ନିହାତି ନାହିଁ, ଆଉ ଆମର କ'ଣ ପାଇଁ କରାଯାଉନି? ଆପଣମାନେ କରନ୍ତି କ'ଣ? ଆମେ ଏଇଠି ମ୍ୟୁନିସିପାଲିଟିରେ ଡ୍ୟୁଟି କରି ମ୍ୟୁନିସିପାଲିଟିର ଯେତିକ ମାନେ ଡ୍ରେନ୍ କାମ ହେଉ କିମ୍ବା ଅଲ୍ ଏକ୍ସ ଏକ୍ସ ୱାଇ ଜେଡ୍ ଯେତିକ ଆମେ ମ୍ୟୁନିସିପାଲିଟିରେ ଯେତିକ ସଫାଇ କାମ ସବୁ ଆମେ କରୁ, ଆମ କଥା ଆଇ କାର୍ଡ଼ ଫାଇ କାର୍ଡ଼ ସବୁ ଅଛି, କିନ୍ତୁ ଆମର କିଛି ଶୁଣୁନାହାନ୍ତି, କିନ୍ତୁ ଆମେ କାମ କରିବା, କିନ୍ତୁ ଆମେ ତୁମର କାମ ଆମେ କରିପାରିବା ନାହିଁ, ଏଇଟା ହେଉଛି ପ୍ରଶାସନର କଥା। ଆମେ ବି ଯାଉଛନ୍ତି ଯେଉଁ ମାଉସୀଙ୍କର ମଞ୍ଜୁ ମାଉସୀଙ୍କର ଆଜି ଡେଥ୍ ହେଲା, ଆଜ୍ଞା ଯଦି ଆପଣଙ୍କ ରାସ୍ତା ଠିକ୍ ଥାନ୍ତା ତାଙ୍କ ଜୀବନ ବଞ୍ଚିପାରିଥାନ୍ତା? ନିହାତି ନିହାତି ନିହାତି, ଯଦି ସେଇ ଲୋକର ଯଦି ଆଜି ରାସ୍ତାଟା ଯଦି ଠିକ୍ ଥାନ୍ତା ତାହେଲେ ସେ ଲୋକଟା ଆରାମସେ ଯାଇକି ମେଡ଼ିକାଲ ବଞ୍ଚିତ ହେଇପାରେ, କେତେ 500 ମିଟର ଦୂର ଆମେ ଗୋଟେ ଲୋକକୁ ଠିକ୍ କରିପାରିନଥାନ୍ତେ? ସେତିକ ପାଇଁ ହେଉଛି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ନା କ'ଣ? ଆଜ୍ଞା, ଆରେ ଆସିବା ଆମ୍ବୁଲାନ୍ସ ସେ ଛକର ଛିଡ଼ା ହେଲା, ଆଉ ଆସିପାରିବେ କି? ସେ ଆସିପାରିବନି, ସେ ଛକର ହେଇ ଘୁରି ପଳେଇଯିବେ, ଆଉ କେଉଁଠି ଆସିବେ ସେ? ଏଇଠି ଫାୟାର ଷ୍ଟେସନ ଆମର ଗୋଟେ ଫାୟାର ଷ୍ଟେସନ ଡାକିଥିଲେ, ଗୋଟେ ନିଆଁ ଲାଗିଥିଲା ଖାଦାନରେ, ଆଜିକେ ନା ମାସେ ପାଖାପାଖି ହବ, ମାନେ ଗୋଟେ 7 ଦିନ ନିଆଁ ଲାଗିଲା, ଗୋଟେ ଦମକଳ ବାଲା ଆସିକି ନିଆଁ ଲିଭେଇ ପାରିଲେ ନାହିଁ, କ'ଣ ପାଇଁ କି ଗୋଟେ ଗାଡ଼ି ଆସିପାରୁନି ଏଠିକି, କି ଏଠି ଘର ବା ଦୂର ରହିଛି ଆସିପାରୁନାହାନ୍ତି, ଆର ପଟେ ଦେଇକି କେତେ ଦିନ 7 ଦିନ ଲାଗିଲା ପରେ ବି ସେ ନିଆଁଟାକୁ ଲିଭେଇ ପାରିଲେ ନାହିଁ, ତାହେଲେ ଆମେ ଏତେ କେତେ ପ୍ରୋବ୍ଲେମରେ ଏଠି ରହୁଛେ ସେଇ ପ୍ରୋବ୍ଲେମଟାକୁ ଆମେ। ସରକାର ହେଉଛନ୍ତି ଗରିବଙ୍କ ସରକାର, ସୁଖ ଦୁଃଖ ଭଲ ମନ୍ଦ ସମସ୍ତଙ୍କର ବୁଝୁଛନ୍ତି, ଯେଉଁମାନେ ଆପଣମାନେ ମେହନତି ମଜୁରୀ ଅଛନ୍ତି ସେମାନଙ୍କ ପାଇଁ ଏଇ ରାଜ୍ୟ ସରକାର ହେଉଛନ୍ତି ସେମାନଙ୍କ ପାଇଁ। ପ୍ରକୃତରେ ଆଜି ଯେଉଁ କଥା କହୁଛନ୍ତି ଆପଣ, ପ୍ରକୃତରେ କ'ଣ ପାଇଁ କହୁଛନ୍ତି ଯେ ସରକାର ଯେହେତୁ ତଳିଆ କର୍ମଚାରୀ ହୁଅନ୍ତୁ ବା ଯେଉଁ ଦିନିଆ ମଜୁରିଆ ଖଟିକିଆ ଲୋକ ପାଇଁ ସେଇପାଇଁ ହେଉଛନ୍ତି ଏ ସରକାର, ସେ ସରକାର ଗରିବଙ୍କ ସରକାର, ଆପଣ କହୁଛନ୍ତି ନା ରାସ୍ତା ହେଉନି, ଆମର ଆମ୍ବୁଲାନ୍ସ ଆସିପାରୁନି, ଫାୟାର ଆସିପାରୁନି, ଏ କଥାରେ ତୁମର ବାସ୍ତବତା କେତେ? ସରକାର କାହିଁ, ସରକାର ଯେ କହୁଛନ୍ତି ଖାଲି ପ୍ରତିଶ୍ରୁତିଟା ଦେଇଦେଉଛନ୍ତି, କିନ୍ତୁ ସରକାର ଏଠି କିଛି କରିକି ଦେଉନାହାନ୍ତି ଆଜି ପର୍ଯ୍ୟନ୍ତ। ମୁଁ କହୁଛି ଆମର ସବ୍ କଲେକ୍ଟର କଲେକ୍ଟର ସବୁ ଆସିଛନ୍ତି ଏଠିକି, ଗୋଟେ ଗୋଟେ କରିକି ଆସିଛନ୍ତି, ଏମ୍ ଏଲ୍ ଏ ଆସିଛନ୍ତି, ସମସ୍ତଙ୍କୁ ଆମେ କହିକି ବୁଲୁଛୁ, ଏମ୍ ଏଲ୍ ଏ ଆସିକି କହିଦେଲେ 1.5 ମାସ ଭିତରେ ଆମେ ରାସ୍ତା କରିଦେବୁ, ଆସିଥିଲେ ମଝିରେ ଫଟୋ ଫଟୋ ମୋ କଥା ସବୁ କିଛି ପ୍ରମାଣ ଅଛି, ସବୁ କିଛି କହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କରିପାରିଲେ ନାହିଁ। ଦେଖୁଛନ୍ତି ଇଏ ହେଉଛି 27 ନମ୍ବର ୱାର୍ଡ଼, ଅର୍ଥାତ୍ ବାଲେଶ୍ୱର ପୌରପାଳିକାରେ ଇଏ ହେଉଛି 27 ନମ୍ବର ୱାର୍ଡ଼, ଯେଉଁଠିକି ବାସ୍ତବ ଚିତ୍ର। ସରକାର କହୁଛନ୍ତି ଆମେ ହେଉଛୁ ଗରିବଙ୍କ ସରକାର, ଗରିବ ପାଇଁ ଏ ସରକାରର ମାନେ କଥା, ତେଣୁକରି ଆପଣ ଦେଖୁଛନ୍ତି ଆଜି ଜଣେ ମହିଳାଙ୍କର ଯେହେତୁ ମଞ୍ଜୁ ଯେଉଁ ମାଉସୀ ଅଛନ୍ତି ତାଙ୍କର ଦେହାନ୍ତ ହେଇଛି, କେବଳ ଯେହେତୁ ରାସ୍ତା ନାହିଁ ବାଲେଶ୍ୱର ପୌରପାଳିକାର ଇଏ 27 ନମ୍ବର ୱାର୍ଡ଼ର ଚିତ୍ର ଆପଣ ଦେଖୁଛନ୍ତି, ପାଖାପାଖି 9:30 ହେଲାଣି ଯେ କି ଏକ ଆମ୍ବୁଲାନ୍ସ ଆସିପାରିଲାନି, ଯେଉଁଥିପାଇଁ ତାଙ୍କ ମେଡ଼ିକାଲ ପହଞ୍ଚାଇ ପାରିଲେନି, ମାଉସୀଙ୍କର ମୃତ୍ୟୁ ହୁଏ ତ ଯଦି ଆମ୍ବୁଲାନ୍ସ ଆସିପାରିଥାନ୍ତା କିମ୍ବା ମାଉସୀଙ୍କୁ ନେଇକି ମେଡ଼ିକାଲ ପହଞ୍ଚାଇ ପାରିଥାନ୍ତେ ତ ହୁଏତ ମାଉସୀ ବଞ୍ଚାଇଥାଏ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଏ ନେଇକି ସେମାନେ ଜିଲ୍ଲା ପ୍ରଶାସନ ଠାରୁ ବିଭିନ୍ନ ଯେଉଁ ଜନପ୍ରତିନିଧି ରାଜନୈତିକ ଦଳର ଲୋକମାନେ ଅଛନ୍ତି ସେମାନଙ୍କୁ ଜଣାଇଛନ୍ତି, କିନ୍ତୁ ତାହା ଆଜି ମଧ୍ୟ ପ୍ରତିଶ୍ରୁତି ରହିଯାଇଛି। ଆଜ୍ଞା କ'ଣ କହିବେ, କେଉଁ ଭଳିଆ ପରିସ୍ଥିତି ଅଛି ଏଠି, ଏ ଅବସ୍ଥାରେ ଆପଣ ଅସୁବିଧାରେ ଅଛନ୍ତି? ଏ ରାସ୍ତା ଆମର ହେଉନି ବୋଲି ଆମର ଏ ପେସେଣ୍ଟଟା ଡେଡ୍ ହେଇଗଲା ଅଧା ବାଟରେ, କିଛି ବି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କିଛି ଆସୁନି, ଆମ୍ବୁଲାନ୍ସ ବି ଆସୁନି ନା, ନା ଅଟୋ ଆସୁଛି ନା, ଗୋଟେ ବାଇକ୍ ବି ଗୋଟେ ଆସିପାରୁନି, ଏତେ କାଦୁଅ ରାସ୍ତା ଆମ ରାସ୍ତାଟା, ସେଇ କାଦୁଅ ରାସ୍ତା ବୋଲି ଆମ ପେସେଣ୍ଟ ଆଜି ମାର ପଡ଼ିଗଲା। ଦେଖନ୍ତୁ ଆପଣ ଜାଣିଥାନ୍ତୁ ଯେ କି ଉପାତ ଅଞ୍ଚଳ ଯେଉଁଠିକି ପାହାଡ଼ ପର୍ବତ ଘେରା ଅଞ୍ଚଳ ଅଛି, ଯେଉଁଠିକି ଯାଇ ଯିବା ଆସିବା ରାସ୍ତା ନାହିଁ, ସେଭଳି ଅଞ୍ଚଳ ଏଭଳିଆ ଘଟେ, କିନ୍ତୁ ବାଲେଶ୍ୱର ସହରାଞ୍ଚଳ ଏଭଳିଆ ଘଟଣା ଘଟିବାକୁ ଆପଣ କେଉଁଭଳିଆ ଦେଖୁଛନ୍ତି? ଆମର ତ ରାସ୍ତା ଖରାପ ହେଇଛି ବୋଲି ସିନା ଆମର ପେସେଣ୍ଟ ଯାଇପାରିଲାନି, ନହେଲେ ଆମ ରାସ୍ତା ଭଲ ହେଇଥାନ୍ତା ଆମ ପେସେଣ୍ଟ ବଞ୍ଚାଇଥାନ୍ତା ଭାବୁଛେ, ହଁ ଆମ ପେସେଣ୍ଟ ମରିନଥାନ୍ତା, ଭଲ ହେଇଥାନ୍ତା ଆମ ରାସ୍ତା ଯଦି ଭଲ ହେଇଥାନ୍ତା ଆମ ପେସେଣ୍ଟ ଭଲରେ ଆସିଥାନ୍ତା। ହଁ ଇଏ ନେଇକି ଆପଣମାନେ ପୁଣି କାହାକୁ କହିଛନ୍ତି ନା କହିନାହାନ୍ତି? କଲେକ୍ଟରକୁ କହିଛୁ, ସିବିଆଇକୁ କହିଛୁ, ସମସ୍ତଙ୍କୁ ଆମେ କହିଛୁ, ହେଲେ ରାସ୍ତା ଆମ ହେଇପାରୁନି। ଆଜ୍ଞା ଆମେ ଦେଖୁଥିଲେ ଯେଉଁଭଳି ଆମେ 27 ନମ୍ବର ୱାର୍ଡ଼ର ଲୋକଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ, ସେମାନେ କହୁଥିଲେ ଦୀର୍ଘ ବର୍ଷ ଧରି ସେମାନେ ସହରର ବିଭିନ୍ନ ଅଳିଆ ଆବର୍ଜନା ଠାରୁ ଆରମ୍ଭ କରି ସଫେଇ କାର୍ଯ୍ୟରେ ସେମାନେ ନିୟୋଜିତ ଅଛନ୍ତି, ସେମାନଙ୍କ ଗାଁକୁ କିଭଳି ଭାବେ ରାସ୍ତା ହେବ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ମ୍ୟୁନିସିପାଲିଟିର ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ସେମାନେ ଜଣାଇଛନ୍ତି। ରାଜନେତାମାନେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ହଁ ମାସେ 1.5 ମାସ ଭିତରେ ହେଇଯିବ,
ପାଖାପାଖି ଉପନିର୍ବାଚନକୁ ବର୍ଷେ ହେବାକୁ ବସିଲାଣି। ହେଲେ ଏ ସମସ୍ୟାର ସମାଧାନ ହୋଇପାରିଲାନି, ଯେଉଁଥିପାଇଁ ଆଜି ଏ ମଞ୍ଜୁ ମାଉସୀଙ୍କର ଜୀବନ ମାନେ ହରେଇବାକୁ ପଡ଼ିଲା। ବାଲେଶ୍ୱର କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ ନ୍ୟୁଜ।